ହ୍ୟାଲୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠି ଯାଇଥିଲି ସକାଳ 7:30 ବେଳେ। ତାପରେ ଦେଖିଲା ବେଳକୁ ଆମ ପୋଖରୀରୁ ବହୁତ ସାରା ମାଛ ଧରା ହେଇଥିଲା। ବହୁତ ବଡ଼ ବଡ଼ ମାଛ ଥିଲା। ଦେନ୍ ମମି ବନଉଥିଲେ ପରଟା ଆଣ୍ଡ ଭଜା। ମୋ ଭାଇର ଟିଫିନ୍ ପାଇଁ ରେଡ଼ି ହେଉଥିଲା। ତାପରେ ଆମ ପାଇଁ ଏଠି ହେଉଛି ମ୍ୟାଗି। ସମସ୍ତଙ୍କର ଅଲଗା ଅଲଗା ଖାଇବା ଆମ ଘରେ। ତାର ଗୋଟେ, ମୋର ଗୋଟେ, ସମସ୍ତଙ୍କର ଅଲଗା ଅଲଗା। ତାପରେ ଏଠି ଏ ଛୁଆଟା ବସିକି ପାଠ ପଢ଼ୁଛି। ଘରେ ବାଡ଼ିରେ ଗୋଟେ ଫାଷ୍ଟ ଫାଷ୍ଟ ହେଇଥିଲା କ'ଣ ନା ଛତୁ ହେଇଥିଲା। ତାପରେ ଦି ଭଉଣୀଙ୍କର କାରସାଦି ଚାଲିଛି, ତାଙ୍କର ହେୟାର କଟ୍ ଚାଲିଛି। ଇନଭେନସନ୍, ନୂଆ ନୂଆ ଇନଭେନସନ୍ ସେମାନେ କରନ୍ତି ନା, ତ ସେଥିପାଇଁ। ତାପରେ ମୁଁ ମୋର ଗାଧେଇ ପାରିକି ପଳେଇ ଆସିଥିଲି। ମାନେ ଗାଧେଇବାଟା ବହୁତ ବଡ଼ କାମ ମୋ ପାଇଁ, ବହୁତ ବଡ଼ ଟାସ୍କ। ତାପରେ ଦେଖିଲା ବେଳକୁ ଆମ ଘରର ରୋଷେଇ ଚାଲୁଛି ଦ୍ୱିପହର ପାଇଁ। ବଟ୍ ସବୁ କାମ ସରିଗଲା, ଏ ମ୍ୟାଡ଼ାମଙ୍କର ଚୁଟି କଟା ଏଯାଏଁ ସରିପାରିଲା ନାହିଁ। କାଳିଆ ଗୋଟେ ମାନେ ଠୋ କିନା ମମି। ତାପରେ ଆମେ ସବୁ ଖାଇବାକୁ ବସିଥିଲୁ। ବହୁତ ଟେଷ୍ଟି ଖାଇବା ହେଇଥିଲା ଆଜି। ସବୁଠାରୁ ବେଷ୍ଟ ହେଇଥିଲା ଲେମ୍ବୁ ଦଳା। ତା ବିନା ତ ବାବା ଖାଇବା ଜମା ଯିବନି ନା। ଦେନ୍ ମୁଁ ମୋର ଏଠି ବସିକି ରେଡ଼ି ହେଉଛି ସନସ୍କ୍ରିନ୍ ଲଗେଇକି। ବାସ୍, ସନସ୍କ୍ରିନ୍, ଆଉ କିଛି ନୁହଁ। ଫେସ୍ରେ ବାସ୍ ସନସ୍କ୍ରିନ୍ ଲଗେଇଲି, ଡ୍ରେସ୍ ଚେଞ୍ଜ କଲି, ମୁଣ୍ଡ କୁଣ୍ଡେଇଲି, ରେଡ଼ି ଫର୍ ଟ୍ୟୁସନ୍। ଟ୍ୟୁସନ୍ କାମ ମୁଁ ଯାଇଛି, ଏକା ଯାଉନଥିଲି, ମୋ ସହିତ ମୋ ଦୁଇ ଭଉଣୀ ବି ଯାଉଥିଲେ। ତାଙ୍କର କ'ଣ ଟିକେ କାମ ଥିଲା ମାର୍କେଟରେ, ଡ୍ରେସ୍ ପତ୍ର କ'ଣ ସବୁ କିଣାକିଣି କରିବାର ଥିଲା। ତିନି ଜଣ ଗଲୁ। ଟ୍ୟୁସନ୍ କାମ ସାରିକି ମୋର ଆମେ ତାପରେ ବିଶାଲ ବାହାରି ଯାଇଥିଲୁ। ବିଶାଲ ଗଲା ପରେ ବହୁତ ସାରା ଡ୍ରେସ୍ ଦେଖିଲୁ, ଭଲ ଭଲ କଲେକ୍ସନ୍ ଥିଲା। ବଟ୍ ମ୍ୟାଡ଼ାମଙ୍କର କିଛି ବି ପସନ୍ଦ ଆସୁନଥିଲା। ଏଟା ନେବେ ନା ସେଟା ନେବେ, ବହୁତ ବଡ଼ କନଫ୍ୟୁଜ୍। ଫାଇନାଲି ଡିସାଇଡ଼୍ ହେଇଗଲା କ'ଣ ନେବାର ଅଛି। ଦେନ୍ ସବୁ କିଣାକିଣି, ଖାଇବା ପିଇବା, ଏସବୁ କାମ ସାରି ସାରିଲା ପରେ ଜେଜେମା ପାଇଁ ବରା ନେଇକି ଘରକୁ ଗୋଇଂ। ଟାଟା, ବାଏ ବାଏ।